ଦେଖନ୍ତୁ ମୁଖ୍ୟମନ୍ତ୍ରୀ ନିରବ କ'ଣ, ମୁଖ୍ୟମନ୍ତ୍ରୀ 2008ରୁ ପାର୍ଟି ବନ୍ଦ କରିକି ବସିଛନ୍ତି, 2008ରୁ ଗ୍ରିଭାନ୍ସ ସେଣ୍ଟରକୁ ଯାଇନାହାନ୍ତି। ମୁଖ୍ୟମନ୍ତ୍ରୀ 2008 ମସିହାରୁ ଏପର୍ଯ୍ୟନ୍ତ ଥରଟିଏ ବି ସାଧାରଣ ଲୋକଙ୍କ ସହିତ ସମ୍ପର୍କରେ ଯୋଡ଼ି ହେଇନାହାନ୍ତି ନିଜକୁ। ତେଣୁ ଏଇଟା ହେଉଛି ଦୁର୍ଭାଗ୍ୟ, ଇଏ ଦୁର୍ଭାଗ୍ୟକୁ ଏ ରାଜ୍ୟର ଦୁର୍ଭାଗ୍ୟ ଲୋକଙ୍କର ଦୁର୍ଭାଗ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେ ଜଣେ ଗୋଟେ ପ୍ରଦେଶର ଆମ ପ୍ରଦେଶ ଭଳିଆ ଏକ ଐତିହ୍ୟ ସମ୍ପନ୍ନ ପ୍ରଦେଶର ମୁଖ୍ୟମନ୍ତ୍ରୀ ଇଏ ଲୋକଙ୍କ ସହିତ କଥା ହୁଅନ୍ତି ନାହିଁ, ଲୋକଙ୍କ ସାଙ୍ଗରେ ଯୋଡ଼ି ହୁଅନ୍ତି ନାହିଁ, ଲୋକଙ୍କ ପାଖକୁ ଯାଆନ୍ତି ନାହିଁ। ହେଇଗଲା 2008ରୁ 2023, ଇଏ ପାଖାପାଖି 15 ବର୍ଷ ଧରିକି ଏ କଥା କରିନାହାନ୍ତି। ତେଣୁକରି ଏଭଳିଆ ଦୁର୍ଭାଗ୍ୟପୂର୍ଣ୍ଣ ସ୍ଥିତିରେ ଆମେ ଅଛୁ ଏବଂ ବହୁତ ଶୀଘ୍ର ଏଥିରୁ ମୁକ୍ତି ମିଳିବ ବୋଲି ଆମେ ସମସ୍ତେ ଆଶାବାଦୀ, ଓଡ଼ିଶାବାସୀ ବି ଆଶାବାଦୀ। ଦେଖନ୍ତୁ, ଗୋଟିଏ ତ ଯେଉଁ ମହାରାଜା ଷ୍ଟାଇଲରେ ଆଡମିନିଷ୍ଟ୍ରେସନ କି ଗଭର୍ଣ୍ଣାନ୍ସ ଚାଲେ ନାହିଁ, ଯେଉଁ କଥାଗୁଡ଼ିକ ପଲ୍ଲୀସଭା ଗ୍ରାମସଭା ଥ୍ରୁରେ ଆସିବା କଥା, ପଞ୍ଚାୟତର କ'ଣ ହେବ ବିକାଶ, ପଞ୍ଚାୟତରେ କ'ଣ ପ୍ରୋଜେକ୍ଟ ହେବ ସେ କଥା ଆସିବା କଥା, ତାକୁ ଆଭଏଡ଼ କରିକି ସିଧାସଳଖ ଭାବରେ ବିଜୁ ଜନତା ଦଳର ନେତାମାନଙ୍କ ରେକମେଣ୍ଡେସନରେ ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶାର ପ୍ରୋଜେକ୍ଟ କରିବାକୁ ବସିଥିଲେ, ତାକୁ କୋର୍ଟଙ୍କର ଛାଟ ବାସିଲା। ଏବେ ଯେଉଁ କଥା ଜଣେ ଯାଇକି ଗ୍ରିଭାନ୍ସ ନବ ପବ୍ଲିକ ଫୋରମ୍ରେ, ଏଭଳିଆ ହୁଏ ନାହିଁ, ନିଜ ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ଗୋଟିଏ ଜାଗାରେ ଏକାଠି କରିକି ସେଠି ଗ୍ରିଭାନ୍ସ ନବ ଏବଂ ତାଙ୍କର ଗ୍ରିଭାନ୍ସ ଅନୁଯାୟୀ ପ୍ରୋଜେକ୍ଟ ହେବ, ଯେଉଁ କଥା ତାଙ୍କ ମୁଖ୍ୟମନ୍ତ୍ରୀଙ୍କ ସଚିବ ଯାଇ କୁଆଡ଼େ ମୁଖ୍ୟମନ୍ତ୍ରୀଙ୍କର ଛାଇ ହେଇକି କରୁଥିଲେ, ସେ କଥା ବି ଏକ ଅତ୍ୟନ୍ତ ଅବଶ୍ୟମ୍ଭାବୀ କଥା, ସେ କଥା କୌଣସି ମତେ ହେବା ଉଚିତ ନୁହେଁ। ଗଣତାନ୍ତ୍ରିକ ପ୍ରକ୍ରିୟାରେ କିମ୍ବା ଗଭର୍ଣ୍ଣାନ୍ସର ନର୍ମାଲ ରୁଲ୍ସ ଯଦି ଦେଖିବା, ସେ କଥା ହେବା ଉଚିତ ନୁହେଁ। ରାଜ୍ୟ ସରକାର ପୂରାପୂରି ଭାବରେ ଗଣତାନ୍ତ୍ରିକ ପ୍ରକ୍ରିୟାକୁ ହତ୍ୟା କରିକି ଚଲେଇଛନ୍ତି ଏବଂ ଆଜି ଯେଉଁ କଥା ସେ କଥା ପାଇଁ କଲେକ୍ଟରମାନଙ୍କୁ ପ୍ରେସର କରିବା ଆରମ୍ଭ କରିଛନ୍ତି ଜିଲ୍ଲାପାଳମାନଙ୍କୁ, ଯେ ସେ ପ୍ରୋଜେକ୍ଟଗୁଡ଼ିକ ଶୀଘ୍ର କେମିତି ତ୍ୱରାନ୍ୱିତ କରାଯାଉ, ଏ କଥାକୁ ପୂରାପୂରି ଭାବରେ ବିରୋଧ କରାଯିବ। ମୁଖ୍ୟମନ୍ତ୍ରୀଙ୍କ ନାଁରେ ତାଙ୍କର ଜଣେ ଷ୍ଟାଫ୍ ଯାଇକି ବିଭିନ୍ନ ଜାଗାରୁ ଲୋକଙ୍କଠୁ ପ୍ରୋଜେକ୍ଟ ଆଣିବେ ବିଜୁ ଜନତା ଦଳର କର୍ମୀଙ୍କଠୁ, ଏବଂ ସାଧାରଣ ଭାବରେ ତାକୁ ନେଇକି ହରିଲୁଟ୍ କରିବେ ରାଜ୍ୟ ରାଜକୋଷକୁ, ସେ କଥା ଗ୍ରହଣ କରାଯିବନି। ଯଦି ବାସ୍ତବରେ ରାଜ୍ୟ ସରକାର ଚାହୁଁଛନ୍ତି ରାଜ୍ୟରେ ବିକାଶ ହେଉ ବୋଲି, ଯେଉଁଭଳି ଭାବରେ ନର୍ମାଲ ପ୍ରୋସିଜିଓରରେ ଗ୍ରାମସଭା ମାଧ୍ୟମରେ ପ୍ରୋଜେକ୍ଟ ଆସେ, ଗ୍ରାମସଭା ମାଧ୍ୟମରେ ପ୍ରୋଜେକ୍ଟ ଆସୁ ଏବଂ ସାଧାରଣ ଲୋକଙ୍କର ପାର୍ଟିସିପେସନରେ ସେ କଥା ଆସୁ ଯେ କେଉଁ ପ୍ରୋଜେକ୍ଟ କାମ ହେବ, କେଉଁ ପ୍ରୋଜେକ୍ଟ ନ ହେବ, ସାଧାରଣ ଲୋକଙ୍କ ପାର୍ଟିସିପେସନରୁ। ନିର୍ବାଚନ ପୂର୍ବରୁ ଏଇ ଜିଲ୍ଲାପାଳମାନଙ୍କର ବୈଠକ କେମିତି ଦେଖୁଛନ୍ତି? ଜିଲ୍ଲାପାଳମାନଙ୍କର ବୈଠକ ବିଭିନ୍ନ ସମୟରେ ହେଉଛି, କିନ୍ତୁ ସେମାନେ ଏବେ ଏଇଥର ଯେଉଁ ଚଳିତ ଥର ଯେଉଁ ସେମାନେ କରିଛନ୍ତି, ଯେ ପ୍ରୋଜେକ୍ଟଗୁଡ଼ିକ ଯେଉଁଗୁଡ଼ିକ ତାଙ୍କ ଦଳକୁ ବଞ୍ଚେଇବା ପାଇଁ ଯେଉଁ ପ୍ରୋଜେକ୍ଟ ସବୁ ସେମାନେ ଆମ ଓଡ଼ିଶା ନବୀନ ଓଡ଼ିଶା ପ୍ରୋଜେକ୍ଟକୁ ଆରମ୍ଭ କରିବାକୁ ବସିଥିଲେ, ଏବଂ ପାଣ୍ଡିଆନ ତାର ବୁଲିବା ଭିତରେ ପାଣ୍ଡିଆନଙ୍କର ଯେଉଁ ଗ୍ରିଭାନ୍ସ ଆଣିଛନ୍ତି ବିଭିନ୍ନ ପ୍ରୋଜେକ୍ଟର ସୂଚୀ, ସେ ସୂଚୀକୁ କେମିତି ତ୍ୱରାନ୍ୱିତ କରିଦେବା, ତାକୁ କେମିତି ଲୋକଙ୍କୁ ଆଭଏଡ଼ କରିବା, ସେ କଥାଟା କେମିତି ହେଇଯିବ, ଇଏ ସବୁ କଥାକୁ ଆଧାର କରିକି ଯେଉଁ କଥା କରୁଛନ୍ତି, ସେ ନିଶ୍ଚିତ ଭାବରେ ଏକ ଅତ୍ୟନ୍ତ ଅଗଣତାନ୍ତ୍ରିକ ପ୍ରକ୍ରିୟା, ଏବଂ ଏ ଜିଲ୍ଲାପାଳମାନଙ୍କ ବୈଠକରେ ତାଙ୍କୁ କେବଳ ଚାପ ସୃଷ୍ଟି କରିବାକୁ ସେ କଥା କରାଯାଇଛି।